କମ୍ କାଦୁଅ ବେଶି। ଖାଲ ଖମାରେ ପରିପୂର୍ଣ୍ଣ ରାସ୍ତା, ଟିକେ ବର୍ଷା ହେଲେ ରାସ୍ତାର ହାଲ ବେହାଲ। ଏ ହେଉଛି ଆଦର୍ଶ ଗାଁ ମାନ୍ୟତା ପାଇବାକୁ ନୂଆପାରି ଗାଁର ଆଦର୍ଶ ରାସ୍ତା। ବିରିଡ଼ି ବ୍ଲକ ଅନ୍ତର୍ଗତ କୁଳକଇ ଜଙ୍ଗା ପଞ୍ଚାୟତ ନୂଆପାରି ଗାଁର 9 ନମ୍ବର ୱାର୍ଡର ରାସ୍ତା। ଦୀର୍ଘ ବର୍ଷ ହେବ ରାସ୍ତାରେ ମାଟି ମୁଠେ ବି ପଡ଼ିନି। ଗାଁରେ 40ରୁ ଉର୍ଦ୍ଧ ପରିବାର ବସବାସ କରନ୍ତି, କିନ୍ତୁ ପ୍ରତିଦିନ ରାସ୍ତା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଏପର୍ଯ୍ୟନ୍ତ ଏହି ରାସ୍ତା ଉପରେ ନେତା ମନ୍ତ୍ରୀଙ୍କ ନଜର ପଡ଼ୁନି। ସରକାରଙ୍କ ବିକାଶର ନାରା କେବଳ ଲୋକ ଦେଖାଣିଆ ଆଉ ଭେଳିକି ବୋଲି ଯାହା ଲୋକମାନେ ଅଭିଯୋଗ କରିଛନ୍ତି। ଆମେ ବହୁବାର ସ୍ଥାନୀୟ ପ୍ରଶାସନ, ବିଧାୟକ ଏବଂ ଏ ଯେଉଁ କେନାଲ ବନ୍ଧ ଦେଖୁଛନ୍ତି, କେନାଲ ବନ୍ଧର ଇଏ ଇରିଗେସନ୍, ଆମର ଜଗତସିଂହପୁର ଇରିଗେସନ୍, ସେଠି ବି ବହୁବାର ଅଭିଯୋଗ ଆମେ କରିଛୁ, କିନ୍ତୁ ଆର କିଛି ସୁଫଳ ଆମେ ପାଇପାରୁନୁ। କିନ୍ତୁ ସରକାର ଡିଡ଼ିଙ୍ଗ ପିଟୁଛନ୍ତି, ଆମ ଗାଁ ଆମ ବିକାଶ, ମାଆକୁ ସମ୍ମାନ, ନାରୀକି ସମ୍ମାନ, କ'ଣ ସମ୍ମାନ, ଗୋଟେ ପେସେଣ୍ଟ ଯାଇ ହେଉନି କ'ଣ। ଏମିତି ଆମେ 25 ବର୍ଷ ହେଲାଣି ବୋହୁ ହେଇ ଆସିଲେଣି, ଏଇ ପାଣି କାଦୁଅରେ ଆମେ ଯାଉଛୁ। ଝିଅ ତ ଆସୁଛନ୍ତି, ସିଏ ଭୋଟ ନେଉଛନ୍ତି, ଆମେ କରିଦେବୁ, ଆମେ ରାସ୍ତା କରିଦେବୁ, ତମକୁ ଭଲରେ ରଖିବୁ, ତମକୁ ଘର ଦେବୁ, ରାସ୍ତା କରିଦେବୁ, କିଛି ନାହିଁ। କାହିଁ ସିଏ ଖାଲି ଶୁଣେଇଆକୁ, ଖାଲି ଶୁଣେଇଆକୁ, କିନ୍ତୁ ଦେଖିଲା ବେଳକୁ ଯା ସେଇଆ, ଆମେ ଯେଉଁ କାଦୁଅ ସେଇ କାଦୁଅରେ ଅଛୁ, ଆଉ କେଉଁଠୁ କ'ଣ କରିପକାଉଛନ୍ତି, କିଛି କରୁନାହାନ୍ତି। ରାଜ୍ୟ ସରକାର ଗାଁ ଗାଁକୁ ପକ୍କା ରାସ୍ତା ଯୋଗାଇ ଦେବା ନେଇ ଡିଣ୍ଡିବ ପିଟୁଥିବା ବେଳେ ଅସଲ ଚିତ୍ର ସାମ୍ନାକୁ ଆସିଛି। ରାସ୍ତା ପାଇଁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ରାସ୍ତା କାମ ହୋଇନାହିଁ। ବିଧାୟକ ବିଜୟ ଶଙ୍କର ଦାସ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଭୋଟ ସରିବା ପରେ ଦେଇଥିବା କଥା ଭୁଲି ଯାଇଛନ୍ତି। ଯଦି ଆଗାମୀ ଦିନରେ ଏହି ରାସ୍ତା କାମ ନ ହୁଏ, ପଞ୍ଚାୟତ ନିର୍ବାଚନରେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଇଲେକ୍ସନରେ ଯେଉଁ ବିଧାୟକ ମାନେ ଆସୁଛନ୍ତି, କହୁଛନ୍ତି ଆମେ କରିଦେବୁ, ତମେ ଏଥରକ ଦିଅ ଭୋଟ ଦେଲେ ଆମେ ତମର ସବୁ କାମ କରିଦେବୁ, ସେ ଘର ମିଳିବ, ସେ ଅମକ ମିଳିବ, ସେ ଅମକ ମିଳିବ, କିଛି ନାହିଁ। ରାସ୍ତା କ'ଣ ପାଇଁ ହେଇପାରେ, କେନାଲ ବନ୍ଧ, ସେ ରାସ୍ତା କରିବାକୁ ସେମାନେ ରାଜି ନୁହେଁ ଆଉ ଆସୁନାହାନ୍ତି, ଆଉ କ'ଣ କରିବୁ ଆମେ। ମୁଁ ବି ଆସିଲା ବେଳଠୁ କେବେ ବି ସେତେ ରାସ୍ତା ହେଇନି, କିନ୍ତୁ ଏବେ ଗୋଟେ ସେଠି ଯେହେତୁ ଏଇଟା ଭଇ ବସ୍ତି, ସେଠି ରାସ୍ତା ଫାସ୍ତା ବହୁତ ଲୋକ ଶୋଚନୀୟ ଅବସ୍ଥାରେ ରହୁଛନ୍ତି, ତେଣୁ ଏଥରକ ସେଇଟା ପ୍ରପୋଜାଲ ଯାଇଛି, ଏବେ ରିସେଣ୍ଟଲି ସେଇଟା କାମ ହେଇଯିବ। ମୁଁ ଭାବୁଛି ଏଇ ମାସେ 2 ମାସ ଭିତରେ ଯଦି ଡିଆର୍ଡିରୁ ପାସ୍ ହେଇକି ଆସିଲେ କାମ, ନୂଆପାରି ଗାଁଟା ଗୋଟେ ଆଦର୍ଶ ଗାଁରେ ମୁଁ କରିବି। ବିରିଡ଼ି ବ୍ଲକ ନୂଆପାରି ଗାଁକୁ କେବେ ରାସ୍ତା ନିର୍ମାଣ ହେଉଛି, ସରପଞ୍ଚ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରୁଛନ୍ତି, ଆଉ କେବେ ପ୍ରଶାସନର ନୀତି ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର କୁଳକଇଜଙ୍ଗା ପଞ୍ଚାୟତ ନୂଆପାରି ଗ୍ରାମର ରାସ୍ତା କାମ ହୋଇପାରିଲା ନାହିଁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ରାସ୍ତାରେ ମାଟି ମୁଠେ ପଡ଼ିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ଏହି ରାସ୍ତା କାର୍ଯ୍ୟ କରାନଯାଏ, ତେବେ ଗ୍ରାମବାସୀମାନେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ତାପସ ଦାସ, ଅର୍ଗସ୍ ନ୍ୟୁଜ୍।